ଦିନକୁ ପାଇଁ ବ୍ରିଟିଶ ହାଇକମିଶନର ହୋଇଛନ୍ତି ଭାରତୀୟ ଛାତ୍ରୀ। ନୋଏଡାର ଆମିଟି ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ଛାତ୍ରୀ ଇଶା ବହଲ ଏହି ସୌଭାଗ୍ୟ ଲାଭ କରିଛନ୍ତି। ତେବେ ବ୍ରିଟିଶ ହାଇକମିଶନରଙ୍କ ପକ୍ଷରୁ ଆୟୋଜିତ ଏକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ଇଶାଙ୍କୁ ଦିନକ ପାଇଁ ବ୍ରିଟିଶ ହାଇକମିଶନର ଭାବରେ ନିଯୁକ୍ତ କରାଯାଇଥିଲା। ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇକମିଶନର ଭାରତୀୟ ଛାତ୍ରୀ ଇଶା ବହଲଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। 11 ଅକ୍ଟୋବର ଆନ୍ତର୍ଜାତିକ ବାଳିକା ଦିବସକୁ ଦୃଷ୍ଟିରେ ରଖି ଆୟୋଜିତ ଏକ ପ୍ରତିଯୋଗିତାରେ ଇଶା ବହଲଙ୍କ ଚୟନ ହୋଇଥିଲା, ଆଉ ଏହାର ପୁରସ୍କାର ସ୍ୱରୂପ ସୋମବାର ଦିନ ଇଶା ବନିଥିଲେ ବ୍ରିଟିଶ ହାଇକମିଶନର। ବ୍ରିଟିଶ ହାଇକମିଶନ ପକ୍ଷରୁ 18 ରୁ 23 ବର୍ଷ ବୟସର ଯୁବତୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ପ୍ରତିଯୋଗିତା। ଭିଡ଼ିଓ ପ୍ରେଜେଣ୍ଟେସନ ଜରିଆରେ ଲିଙ୍ଗଗତ ସମାନତାର ଅର୍ଥ ବୁଝାଇବାକୁ ସବୁ ପ୍ରତିଯୋଗୀଙ୍କୁ କୁହାଯାଇଥିଲା, ଆଉ ଏଥିରେ ପ୍ରଥମ ସ୍ଥାନ ହାସଲ କରିଥିଲେ ଇଶା। ଇଶା ନୋଏଡାର ଆମିଟି ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ଛାତ୍ରୀ। And then they sent me an email about what the agenda was going to look like for today, the 8th of October. And I was very excited. And they also sent me a few briefings and they invited me to the British High Commission. And I went there for the first time. ପ୍ରତିଯୋଗିତାରେ ବିଜୟୀ ହେବା ସହ ଦିନକ ପାଇଁ ବ୍ରିଟିଶ ହାଇକମିଶନର ଭାବେ କାମ କରି ଇଶା ଭାରତ ବ୍ରିଟେନ ସମ୍ପର୍କରେ ବେଶ୍ ଜ୍ଞାନ ଅର୍ଜନ କରିଥିବା କହିଛନ୍ତି। I realize that work environment needs to be very positive, very even organized. How do you manage even internal complaints, not working in a silo? You're also communicating with your co-workers. So I think that's very important. ବ୍ରିଟିଶ ହାଇକମିଶନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସାରା ଦେଶରୁ 58 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।